ଏ ଯେଉଁ ମା ବୁଢ଼ିଆଣୀ ଟ୍ୟୁଟୋରିଆଲ ଗ୍ରୁପର ମୁଁ ଜଣେ ଆଡ଼ଭାଇଜର ଭଳି ସବୁବେଳେ ରହିଆସିଛି। ବୁଢ଼ିଆଣୀ ଟ୍ୟୁଟୋରିଆଲ ଗ୍ରୁପରେ ଏ ଯେଉଁ ଗୁରୁଜୀ ଗୁରୁମା, ସେମାନେ ତ ସମସ୍ତେ ଗୋଟେ ଇନୋଭେଟିଭ ଆଇଡ଼ିଆ ନେଇ ଶିକ୍ଷାଦାନ କରିଥାନ୍ତି। ଏଠାରୁ ଛାତ୍ରଛାତ୍ରୀ ବହୁତ ବହୁତ କ୍ଷେତ୍ରରେ ସ୍କଲାରସିପ୍ ପାଇଛନ୍ତି। ଏଠୁ ଯେ ପଢ଼ିକି ଯାଇ କମ୍ପିଟେଟିଭ୍ ପରୀକ୍ଷା ପାସ୍ କରି କର୍ଣ୍ଣାଟକର ମହୀଶୂରରେ ବି ପିଲା ପଢ଼ୁଛନ୍ତି, ଆଉ ଜଣେ ମେଡ଼ିକାଲ ଲାଇନରେ ପିଲା ପଢ଼ୁଛି। ଏଠି ସମସ୍ତେ ଗୁରୁଜୀ ଗୁରୁମା ସମସ୍ତେ ତାଙ୍କର ଗୋଟେ ସ୍ୱତନ୍ତ୍ର ଭାବେ ପିଲାମାନଙ୍କୁ ଅତି ନିଜର ବୋଲି ଭାବି ଏଠି ଶିକ୍ଷାଦାନ ବ୍ୟବସ୍ଥା ରହିଅଛି। ମହାନ୍ତି, ଆମ ଘର ରଘୁନାଥପୁର। ଆମେ ସେଠି ଗୋଟେ ଶିକ୍ଷାନୁଷ୍ଠାନ କରିଛୁ, ସଂକେତ ITI ଏବଂ ସଂକେତ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟ। ଆଜ୍ଞା, ସେବା, ଆପଣ ମନ୍ଦିର ତିଆରି କଲେ ଲୋକ, ବହୁତ ଲୋକ ଦାନ ଦିଅନ୍ତି ଯାଇକିରି ସେଠି, କେବଳ କିଛି ଲୋକ ଯାଇ ପୂଜା କରନ୍ତି। ଗଛ ଲଗେଇଲେ କିଛି ଲୋକ ଗଛର ଫଳ ଖାଆନ୍ତି, କିନ୍ତୁ ମଣିଷ ଗଛ ତିଆରି କରିବାର ଯେଉଁ ପ୍ରକ୍ରିୟା ବିଶ୍ୱଜିତ ସାର୍ ନେଇଛନ୍ତି ଏବଂ ଏଭଳି ଏକ ଅନୁନ୍ନତ ଅଞ୍ଚଳରେ, ଏବେ ତ ସବୁ ଅଞ୍ଚଳ ଉନ୍ନତ ହେଇଗଲାଣି, ଏଭଳି ଅଞ୍ଚଳରେ ନେଇଛନ୍ତି, ତାଠୁ ବଳି ବଡ଼ କଥା କିଛି ନଥାଇପାରେ। ମଣିଷ ଗଛ ତିଆରି କରିବା ସବୁଠୁ ଡିଫିକଲ୍ଟ କାମ ଏବଂ ସେ କାମକୁ ସୁଚାରୁ ରୂପେ ସାର୍ ତୁଲଉଛନ୍ତି। ଏଠୁ ପିଲା ଯାଇକରି କର୍ଣ୍ଣାଟକରେ ପାଠ ପଢୁଛନ୍ତି, ବିଏସସି ନର୍ସିଂରେ ପାଠ ପଢୁଛନ୍ତି, ଆହୁରି ଅନେକ ପିଲା ଅନେକ ଜାଗାରେ ପାଠ ପଢିଲେଣି। ତାଠୁ ବଳି ସୁଖର କଥା କିଛି ନଥାଇପାରେ। ଇଏ 5ଟା, 100ଟା, 50ଟା ମନ୍ଦିର ତୋଳିବାଠୁ ବଡ଼ କାମ କରୁଛନ୍ତି ବିଶ୍ୱଜିତ ସାର୍। ମୁଁ private school, public school, government school କଥା ମୁଁ ଅନେକ ଜାଗାରେ ଆମର ଇଣ୍ଟରାକ୍ସନ୍ ବହୁତ ପିଲାଙ୍କ ସାଙ୍ଗରେ ହେଇଛି, କିନ୍ତୁ ଆପଣ ଦେଖୁଥିବେ ଗୋଟେ ୱାଲ୍ ମ୍ୟାଗାଜିନ୍ ସାର୍ କରିଛନ୍ତି, ଏଠି ପଛପଟରେ ଅଛି। ସେ wall magazine is a innovative idea. ଏଠି ପିଲା, କୁନି କୁନି ପିଲା, ଆମେ ଆସିଲା ବେଳକୁ ଗୀତ ବୋଲୁଥିଲେ। That is innovative idea. ଆଜିକାଲି ବଡ଼ ବଡ଼ ସ୍କୁଲରେ ଗୀତ ବୋଲିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଭିତରେ ସେ ଇନଭଲ୍ଭ କରି ରଖୁଛନ୍ତି ପିଲାଙ୍କୁ। ଖାଲି ପାଠ ପଢ଼ଉନାହାନ୍ତି, ପାଠ ସାଙ୍ଗରେ ନାଚେଇବା, ଗୀତ ଶିଖେଇବା, ଖେଳକୁଦରେ ତାଙ୍କୁ ମଗ୍ନ କରେଇବା, ଅନେକ କଥା କରୁଛନ୍ତି। ବିଗ୍ ଥିଙ୍ଗ, ବହୁତ ବଡ଼ କଥା କରୁଛନ୍ତି। ଆପଣମାନେ ଜାଣୁଥିବେ ଯେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ତାଙ୍କର କେତେ ବଡ଼ ବଡ଼ ସବୁ ନାଁ ଅଛି, କିନ୍ତୁ ଆମର ଯେତିକି ହଉ ନାଁ ତ ନାହିଁ, କିନ୍ତୁ ଟିକେ ଏ ଗାଁରେ ପରିଚୟ ଅଛି ଆମର, କାରଣ ଆମେ ଏଇ ଛୋଟ ଛୋଟ ପିଲାଙ୍କୁ ନେଇ ଏଠି ପ୍ରତିଭା ଅନ୍ୱେଷଣ କରିପାରୁଛୁ, ଯାହାଦ୍ୱାରା ଆମ ଲୋକମାନଙ୍କ, ଆମେ ଲୋକମାନେ ଜାଣିପାରୁଛନ୍ତି ପିଲାମାନଙ୍କ ଭିତରେ ଥିବା ପ୍ରତିଭା କେତେ ଅଛି, ନାଚ କେତେ ଅଛି, ଗୀତ କେତେ ଅଛି, ଡିବେଟ୍ ଅଛି। ଆମେ ପ୍ରତିଭା ଅନ୍ୱେଷଣ ଏଠି କରିପାରୁଛୁ। ସେଥିପାଇଁ ମୁଁ ଆମ ଗୁରୁମା ଗୁରୁଜୀ ଆଉ ଖାସଲି ଆମର ବିଶ୍ୱଜିତ ବେହେରା ସାର୍ଙ୍କୁ ମୁଁ ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି, ଏହିପରି ଅନୁଷ୍ଠାନକୁ ଗଢ଼ିଛନ୍ତି, ଆମର ଏଇ ଟିକି ଟିକି ପିଲାଙ୍କୁ ପାଠ ପଢ଼େଇ ପାରୁଛନ୍ତି। ଯଦିଓ ଆମର ସ୍ୱଳ୍ପ ଅନୁଯାୟୀ ଆମେ ଆମର ନିଜର ଇଏ ଅନୁଯାୟୀ ଆମେ ଦେଇପାରୁ, ଯେତିକ ଆମର ସାମର୍ଥ୍ୟ ଯେତିକି ଆମେ ସେତିକି ଦେଉ। ଆଉ ଏଠି ଭଲ ମଧ୍ୟ ପାଠ ପଢ଼ାଯାଏ, ଗୁରୁମା ଗୁରୁଜୀ ବହୁତ ଭଲ ପାଠ ପଢ଼ାନ୍ତି।